କାହିଁକି ବନ୍ଦ ହେବ ରାନୀ ସିରିଏଲ୍? ତରଙ୍ଗ ଚ୍ୟାନେଲର ଏହି ଲୋକପ୍ରିୟ ଧାରାବାହିକ ରାନୀ କ'ଣ ପାଇଁ ବନ୍ଦ ହେବ? ଆସନ୍ତୁ ଜାଣିବା ଏହା ପଛର ରହସ୍ୟ କ'ଣ ରହିଛି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଉ ତରଙ୍ଗ ଟିଭିରେ ପ୍ରସାରିତ ହେବ ନାହିଁ ରାନୀ ଧାରାବାହିକ। ତେବେ କ'ଣ ପାଇଁ ପ୍ରସାରିତ ହେବ ନାହିଁ? ଆସନ୍ତୁ ଜାଣିବା ଏହା ପଛର କାରଣ। ହଁ ଆଜ୍ଞା, ନିକଟରେ ହଜାର ଅଧ୍ୟାୟ ସମାପ୍ତ ପରେ ଆଉ ପ୍ରସାରିତ ହେବ ନାହିଁ ଏହି ଧାରାବାହିକଟି। ଏହାର ପ୍ରକୃତ କାରଣ ହେଉଛି ଏହି ଧାରାବାହିକରେ ଅଭିନୟ କରିଥିବା ପ୍ରେମୀ ଯୁଗଳ ରାନୀ, ଯାହାଙ୍କ ପ୍ରକୃତ ନାଁ ହେଉଛି ଶୀତଲ, ଆଉ ରାଜାର ଭୂମିକା ଅଭିନୟ କରୁଥିବା ଲୋକ ଯାହାର ନାଁ ହେଉଛି କାମ୍ପ୍ରସାଦ ଆଉ ନଜର ଆସିବେ ନାହିଁ। ତେବେ ଏହି ଦୁଇ ବହୁଚର୍ଚ୍ଚିତ ଯୋଡ଼ି ଆସନ୍ତା ସୋମବାର ଦିନଠୁ ଆଉ ଏହି ସିରିଏଲ୍ରେ ଦେଖାଦେବେ ନାହିଁ। ତେବେ ରାଜାଙ୍କୁ କିଛି ପଚରାଯିବାରୁ ସେ କହିଥିଲେ ଏବେ କିଛି ସମୟ ସେ ଘରେ କାଟିବେ, ତାପରେ ଅନ୍ୟ ପ୍ରୋଜେକ୍ଟ କଥା ଭାବିବେ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାନୀ କହିଛନ୍ତି ତାଙ୍କୁ ମନପସନ୍ଦର ଅଫର୍ ଆସିଲେ ସେ ନିଶ୍ଚିନ୍ତ କାମ କରିବେ। ସୋ ଫ୍ରେଣ୍ଡ, ଏହି ସିରିଏଲ୍ ବନ୍ଦ ହେବାର ପ୍ରକୃତ କାରଣ ଏହା ମଧ୍ୟ ହେଉଛି ଆଉ ଏକ ନୂଆ ଧାରାବାହିକ ସେହି ସମୟରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି। ତ ଅତି ଶୀଘ୍ର ଏହି ସିରିଏଲ୍ଟି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବ। ହଁ ଆଜ୍ଞା, ତରଙ୍ଗର ନୂଆ ଧରଣର ଏକ ଧାରାବାହିକ ପ୍ରସାରିତ ହେବାକୁ ଯାଉଛି, ଯାହାର ନାଁ ହେଉଛି କୁଆଁରୀ ବୋହୂ। ତେବେ ଏହି ସିରିଏଲ୍ଟି ରାନୀ ସିରିଏଲ୍ର ଜାଗାରେ ଦର୍ଶକମାନେ ଦେଖିବାକୁ ପାଇବେ, ସେଥିପାଇଁ ଏହି ଦୁଇ ପପୁଲାର ଯୋଡ଼ି ଆଉ ଦେଖାଯିବେ ନାହିଁ ତରଙ୍ଗ ଚ୍ୟାନେଲରେ। ତେବେ ଆମେ ଅପେକ୍ଷା କରିବା କି ରାନୀ ଆଉ ରାଜା ନେକ୍ସଟ କେଉଁ ସିରିଏଲ୍ରେ ଦେଖିବାକୁ ମିଳୁଛନ୍ତି ଆଉ ଦର୍ଶକମାନଙ୍କ ମନକୁ ଛୁଁଛନ୍ତି। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ବାଏ ବାଏ। ପାଖରେ ଥିବା ଘଣ୍ଟି ଆଇକନ୍ Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.